ବାଡ଼ି ପରିବା ବାଡ଼ିରେ ହେଇଛି ଟମାଟୋ। କଷ୍ଟ କଲେ କିଷ୍ଟ ମିଳିବ ଆଜ୍ଞା। କଷ୍ଟ କରିଥିଲି ବୋଲିକି ଆଜି ଦେଖ କେଡ଼େ ସୁନ୍ଦର ଫଳ ହେଇଛି। ତୋଳିବାକୁ ଭାରି ଖୁସି ବି ଲାଗୁଛି, ଦେଖିବାକୁ ବି ବହୁତ ଖୁସି ଲାଗୁଛି। ଆହୁରି ଅନେକ କିଛି ଆହୁରି ଅଛି, କିଛି ଦେଖେଇ ବି ହେଉନି, ଏତେ ଗୁଡ଼ା ପରିବା ଲାଗି। ପରିବା ଏମିତି ଗୋଟେ ଜିନିଷ ତୋଳିବାକୁ ବି ଭାରି ଖୁସି ଲାଗେ। କଷ୍ଟ କଲେ କିଷ୍ଟ ମିଳେ।